ଖୋର୍ଦ୍ଧା ନିରାକାରପୁରରେ ଅଭାବନୀୟ କାଣ୍ଡ, ନିରାକାରପୁର ତାଳପଡ଼ା ପଲ୍ଲୀ ସଭାରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ଜଣକୁ ଛୁରୀ ଭୁଷି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିର ନାଁ ଚରଣ ପ୍ରଧାନ ବୋଲି କୁହାଯାଉଛି। ସଭାରେ ଭିଏଡବ୍ଲ୍ୟୁଙ୍କୁ ଆକ୍ରମଣ କରିବାକୁ ଯାଉଥିଲା ଅଭିଯୁକ୍ତ, ଏହାକୁ ଅଟକାଇବାରୁ ଛୁରାମାଡ଼ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ କୃତିବାସ ପାଇକରାଇକୁ ପୋଲିସ ଗିରଫ କରିଛି। ଯୁବକର ଉନ୍ମତ୍ତ କାଣ୍ଡ, ଖୋର୍ଦ୍ଧା ନିରାକାରପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିରାକାରପୁର ତାଳପଡ଼ା ପଲ୍ଲୀ ସଭାରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ଜଣକୁ ଛୁରୀ ଭୁଷି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିର ନାଁ ଚରଣ ପ୍ରଧାନ ବୋଲି କୁହାଯାଉଛି। ସଭାରେ ଭିଏଡବ୍ଲ୍ୟୁଙ୍କୁ ଆକ୍ରମଣ କରିବାକୁ ଯାଉଥିଲା ଅଭିଯୁକ୍ତ, ଏହାକୁ ଅଟକାଇବାରୁ ଛୁରାମାଡ଼ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ କୃତିବାସ ପାଇକରାକୁ ପୋଲିସ ଗିରଫ କରିଛି।